ଆସୁଥିଲୁ ଆଳିରୁ ମୁଁ ଆସୁଥିଲି ବସ୍ରେ କଟକ ଯାଉଥିଲି, ମଝିରେ ସାଲେପୁର ନିଚତକୋଳି ପାଖରେ ବସ୍ ଆକ୍ସିଡେଣ୍ଟ ହେଲା। କ'ଣ କେମିତି ହେଲା? ବହୁତ ଜୋର ସାଉଣ୍ଡ ହେଲା, ଟ୍ରକ୍ ସାଙ୍ଗରେ ବାଡ଼ିଲା, ପୁରା ବହୁତ ଜୋର ସାଉଣ୍ଡ ହେଲା। ଲୋକ ଆଗରେ ଯେ ବସିଥିଲେ ଚେପା ଚିପି ହେଇଗଲେ, ପୁରା ଡ୍ରାଇଭର ଆଉ ସେ ଫସିଗଲେ, ଆଉ ବସ୍ ଭିତରେ ଯେ ଥିଲେ 8-10 ଜଣଙ୍କ ମୁଣ୍ଡ ଫୁଣ୍ଡ ଫାଟିଗଲା, ରକ୍ତରେ ଜୁଡ଼ୁବୁଡ଼ୁ ସବୁ। ଏଇଭଳିଆ ଅବସ୍ଥା, ମୋ ଉପରେ 10-10 ଜଣ ଲଦି ହେଇଗଲେ। ମୁଁ ସେଇଭଳିଆ ତଳେ ରହିଥିଲି, ମୁଁ ମଝିରେ ଗୋଟେ ଟୁଲ୍ ପକେଇ ବସିଥିଲି ମଝି ରାସ୍ତାରେ। ମୋର ଜଙ୍ଗ ଉପରେ ମାଡ଼ ହେଇଯାଇଛି, ମୁହଁରେ ମାଡ଼ ଏଇଠି ହେଇଥିଲା। ଟିକେ ଭଲ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲି, ଔଷଧ ଦେଲି ସାର୍, ଔଷଧ ଫୌଷଧ ଦେଲି ଆଉ ବର୍ତ୍ତମାନ।